ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତଙ୍କୁ welcome. ଭିଡ଼ିଓଟି ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ହାତରେ କାହିଁ ଏତେ ବ୍ଲଡ଼, ମାନେ କ'ଣ ପାଇଁ, ଏଇସବୁ ଜାଣିବା ପାଇଁ ହେଲେ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓଟି ଦେଖିବା ଆଉ କ'ଣ ପାଇଁ ହାତରେ ଏତେ ବ୍ଲଡ଼ ଜାଣିବା, ରକ୍ତ କାହିଁକି, କ'ଣ ଏମିତି ହେଲା ଯେ ହାତରୁ ରକ୍ତ ବାହାରୁଛି ହେଲା। ଆଉ ଦେଖନ୍ତୁ ଭିଡ଼ିଓଟି, ଜାଣିପାରିବେ। ଏବେ ମୁଁ ମାଛ ସଫା କରିବି। ମୁଁ ତ କେବେ ବି ମାନେ କ'ଣ ମାଛ ସଫା କରେନି କି କାଟେନି, କି ମାଂସ ବି କେବେ କାଟେନି, କି କୁକୁଡ଼ା ବି କେବେ ମୁଁ ମାରେନି। ଯଦି ମୋତେ ମାଂସ ଖାଇବା ଇଚ୍ଛା, ତାହେଲେ ମାନେ କ'ଣ କାଟିକି ଦେଲେ ମୁଁ ରୋଷେଇ କରି ଖାଏ, ନହେଲେ ମୁଁ କେବେ ବି କୁକୁଡ଼ା ମାରେନି କି ମାଛ ବି ସଫା କରେନି। ହେଲେ କ'ଣ କରିବା, ଏବେ ତ ଘରେ କେହି ଲୋକ କେହି ନାହାନ୍ତି, ମୋତେ ହିଁ କରିବା ପାଇଁ ପଡ଼ିବ। ମୁଁ ଜାଣିଲେ ବି ନ ଜାଣିଲେ ବି ସେମିତିକି କରିବା ପାଇଁ ପଡ଼ିବ। ଆଉ ଚାଲନ୍ତୁ ଦେଖିବେ ମୁଁ କେମିତି କ'ଣ କରୁଛି ହେଲା। ଏତେ ବଡ଼ ମାଛ, ମାନେ ହାତ ବି ପାଉନି। ଏଟା କାଟୁ କାଟୁ କାଟି ନ ଜାଣିଲି, ମୋ ହାତ କଟିଗଲା। ଏଟା ବ୍ଲଡ଼ ବାହାରୁଛି। ଏଟା ଏଟା ହାତ ବି ପାଉନି, କରି ଜାଣୁନି ତ ପନିକିରେ ଏଟା କଟିଗଲା ହାତ ଆଉ ବ୍ଲଡ଼ ବାହାରୁଛି। ଏଇ ଯେଉଁ ଖିଚିଙ୍ଗରେ ମାନେ ଯେଉଁ ତାର ଗୋଟେ ଇଏ ଅଛି, ମାନେ ଘର ଅଛି, ସେଇ ଘର ଭିତରେ ମାନେ ସଂଗ୍ରହାଳୟ, ସେଇ ଘର ଭିତରେ ମାନେ ଆଗର ଯେଉଁ ପୁରୁଣା ପୁରୁଣା ସବୁକିଛି ସେଇ ଭିତରେ ଜିନିଷ ଅଛି। ସେଇ ଜିନିଷକୁ ତ ମୁଁ ଭିଡ଼ିଓ କରିକି ଦେଖେଇ ପାରିବିନି। ସେଠି ଭିଡ଼ିଓ କରିବା ପାଇଁ ଏଲାଉ ନୁହଁ, ତ ଫଟୋ ଉଠାଇବା ପାଇଁ ବି ଦେବେନି। ଆଉ ସେଠି ଯାହା ନିଜେ ଖାଲି ବୋଲିକି ଭିତରେ ସବୁକିଛି ଦେଖିପାରିବ, ନହେଲେ ମୁଁ ଦେଖେଇଥାନ୍ତି, ଆଉ ଦେଖେଇ ପାରିବିନି। ଏଇଟା ଗୋଟେ ମାଛ ହିଁ ଏତିକି ଫିସ୍ ହେଇଛି, ମାନେ ବହୁତ ହିଁ ବଡ଼ ମାଛଟା ଥିଲା, ଆଉ ମାନେ 1 କେଜି ପାଖାପାଖି ହେଇଯିବ। ତ ମୁଁ ଗୋଟେ ମାଛକୁ ସଫା କରିବା ପାଇଁ 1 ଘଣ୍ଟାରୁ ବେଶୀ ଲାଗିଛି। ମୁଁ କେବେ ଆଗରୁ ମାଛ ସଫା କରେନି, ତ ମାଛ ସଫା କରି ମାନେ ଜାଣେନି, ସେଥିପାଇଁ ବହୁତ ଲେଟ୍ କରିଛି। ଏଇ ବିଗ୍ ଭିରୁ ମୁଁ କ'ଣ କ'ଣ ଆଣିଛି ଦେଖିପାରିବେ ନେକ୍ସଟ ବ୍ଲଗ୍ରେ। ଆଉ ଏହି ବ୍ଲଗ୍ଟି ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଲଭ୍ you all. ପୁଣି ଦେଖା ହେବ ନ୍ୟୁ ବ୍ଲଗ୍।